ଓଡ଼ିଶା ଶିକ୍ଷା ସଂଯୋଗ ବିଭାଗ 2020କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିପ୍ରା ଦେବୀ ନାଗ, ମନିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସବରଘାଟ କ୍ଲଷ୍ଟରର କନିଷ୍ଠ ଶିକ୍ଷୟିତ୍ରୀ ଅଟେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ଆବର୍ଜନା ନିଷ୍କାସନ ଓ ସଦୁପଯୋଗ। ଆବର୍ଜନା କ'ଣ? ଆମେ ପ୍ରଥମେ ଜାଣିବା ଆବର୍ଜନା କ'ଣ। ଆମେ ରାସ୍ତା କଡ଼ରେ, ନଳକୂପ ପାଖରେ, ପୋଖରୀ ତଟରେ, ବାଟରେ ଯାଉଥିଲା ବେଳେ, କୌଣସି ପାର୍କକୁ ବୁଲିବାକୁ ଯାଉଛୁ, ଆମେ ସେଠାରେ ବହୁତ ଆବର୍ଜନା, ଅନେକ ଜିନିଷ ଦେଖିବାକୁ ପାଇଥାଉ, ଯେପରିକି ପଲିଥିନ୍, ଗୁଟକା ଜରି କିମ୍ବା କୌଣସି ପ୍ରକାର ପଲିଥିନ୍, ଔଷଧ ଖୋଳପା, ଅନେକ ଜିନିଷ ଆମେ ଦେଖିଥାଉ ସେଠାରେ ପଡ଼ିଥିବାର। ସେଟା ହେଉଛି ଆବର୍ଜନା। ଆମ ପ୍ରତିଦିନ ଜୀବନରେ ଯାହା ଆମର ଅଦରକାରୀ ଜିନିଷ ଆମେ ଫୋପାଡ଼ି ଦେଇଥାଉ, ତାହା ହୋଇଥାଏ ଆବର୍ଜନା। ତାହାକୁ କୁହାଯାଏ ଆବର୍ଜନା। ତ ଆବର୍ଜନା କେବଳ ଆମ ପରିବେଶକୁ ଅସୁନ୍ଦର କରିନାହିଁ, ଆବର୍ଜନା ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। କିପରି ପ୍ରଭାବ ପକାଇଥାଏ? ଆବର୍ଜନା ଗୁଡ଼ିକରେ ପଚି ସଢ଼ି, ଆବର୍ଜନା ଗୁଡ଼ିକ ପଚି ସଢ଼ିଯାଏ। ଆବର୍ଜନା ଗୁଡ଼ିକରେ ମଶା ମାଛି ହୋଇଥାନ୍ତି ଏବଂ ବିଭିନ୍ନ ରୋଗ ସେମାନେ ବ୍ୟାପି ବ୍ୟାପକ କରିଥାନ୍ତି ସେମାନେ। ତ ଆବର୍ଜନାକୁ ଆମେ ବିଭିନ୍ନ ଜାଗାରେ ଦେଖିଛୁ। ଆମେ ଘର ଝାଡ଼ୁ କରିବା ସମୟରେ ଆମ ଆବର୍ଜନା ବାହାରିବା ଦେଖିଛୁ। ଆବର୍ଜନା କ'ଣ କ'ଣ ବାହାରିଥାଏ ଆମ ଘର ସଫା କଲାବେଳେ? ଆମ ଘର ସଫା କଲାବେଳେ ଧୂଳି, ବାଲି, କାଗଜ ଟୁକୁଡ଼ା, କପଡ଼ା, ଆମ ପନିପରିବା ଚୋପା, ନଡ଼ିଆ କତା, ବହୁତ ଅନେକ ଜିନିଷ ଆମ ଘରରେ ମଧ୍ୟ ଆବର୍ଜନା ବାହାରିଥାଏ। ତ ଆବର୍ଜନା ଗୁଡ଼ିକର ଉତ୍ସ ଗୁଡ଼ିକ କ'ଣ? କେଉଁଠାରୁ ଆବର୍ଜନା ଆସେ? ଖାଲି ଘରେ ବାହାରିକି ମଇଳା ନା, ମନ୍ଦିର ମାନଙ୍କରେ, ଡାକ୍ତରଖାନାରେ, ଆଉ ବା ଆମ ଜଳଖିଆ ଦୋକାନରେ, ଆମ ବିଦ୍ୟାଳୟରେ ମଧ୍ୟ ଆବର୍ଜନା ବାହାରିଥାଏ। କ'ଣ କ'ଣ ସେଇ ଆବର୍ଜନା ଗୁଡ଼ିକ ଏଇଠି ମୁଁ ରଖିଛି। ଆମ ବିଦ୍ୟାଳୟରେ ବାହାରୁଥିବା ଆବର୍ଜନା, ଆମେ ଆମ ପେନସିଲ୍ ଛାଞ୍ଚୁଛୁ, ପେନସିଲ୍ ଛାସିକି ଆମେ ତାର ଖୋଲକ ଗୁଡ଼ିକୁ ଆମେ ପକାଇ ଦେଉଛୁ। ଡଷ୍ଟବିନ୍ ନ ପକାଇ ଆମ ପାଖରେ ପକାଇ ଦେଉଛୁ। କାଗଜ ଟୁକୁଡ଼ା ଗୁଡ଼ିକ ବାହାରୁଛି। ତାପରେ ଆମ ଭଙ୍ଗା ଡଟ୍ ଗୁଡ଼ିକ ବାହାରୁଛି ଆମ। ତାପରେ ଆମେ ମଧ୍ୟାହ୍ନ ଭୋଜନ ଦିଆହେଉଛି, ସେଥିରେ ଆମର କ'ଣ ପନିପରିବା ଚୋପା ମାନେ ବାହାରୁଛି। ତାପରେ ଔଷଧ ଦୋକାନ ମାନଙ୍କରେ, ଏଇ ସରି, ଡାକ୍ତରଖାନା ମାନଙ୍କରେ ବିଭିନ୍ନ ପ୍ରକାର ଔଷଧ ଖୋଳପା ବାହାରୁଛି, ଇଞ୍ଜେକ୍ସନ୍ ସିରିଞ୍ଜ ବାହାରୁଛି, ରକ୍ତାକ୍ତ କନା ବାହାରୁଛି, ତୁଳା ବା ଆମେ ଆମ ଭାଷାରେ ଯେଉଁ କହୁ ରୁଆ, ସବୁ ବାହାରୁଛି ସବୁ ଆମ ଡାକ୍ତରଖାନାରେ। ଆମ ମନ୍ଦିର ଗୁଡ଼ିକରେ ଧୂପକାଠିର ଖୋଳପା, ଧୂପକାଠିର କାଠି, ଦୀପ, ସଳିତା ଆଉ ଫୁଲ, ଯେଉଁ ଭଗବାନଙ୍କୁ ଚଢ଼ା ହୋଇଥାଏ ସେ ଫୁଲ, ଭଗବାନଙ୍କୁ ଭୋଗ ଦିଆ ହୋଇଥାଏ କଦଳୀ ଚୋପା। ତାପରେ ଜଳଖିଆ ଦୋକାନମାନଙ୍କରୁ କ'ଣ ବାହାରିଥାଏ? ଖଳି ପତ୍ର, ଦନା, ପ୍ଲାଷ୍ଟିକ୍ ଗ୍ଲାସ୍ ଆଉ ଯେଉଁ ଖାଇଥିବା ଖାଦ୍ୟ ଟୁକୁଡ଼ା, ଖାଦ୍ୟ ଗୁଡ଼ିକ ଏବଂ ଗୁଟକା ଜରି ଗୁଡ଼ିକ, ପଲିଥିନ୍ ଗୁଡ଼ିକ ସବୁ ବାହାରିଥାଏ। ଛିଣ୍ଡା ପଲିଥିନ୍ ଗୁଡ଼ିକ ସବୁ ଆବର୍ଜନାର ବାହାରିଥାଏ। ତାପରେ କଳକାରଖାନାମାନଙ୍କ ଠାରୁ ମଧ୍ୟ ଆବର୍ଜନା ବାହାରିଥାଏ, ମଇଳା ପାଣି ବାହାରିଥାଏ। ତାପରେ ମଇଳା ପାଣି ବାହାରିଥାଏ ଆଉ ବିଭିନ୍ନ ଭଙ୍ଗା ରୁଜା ଯନ୍ତ୍ରପାତି ଗୁଡ଼ିକ ବାହାରିଥାଏ। ଅନେକ ଜିନିଷ ବାହାରିଥାଏ। କେବଳ ଘରେ କିମ୍ବା ଏଇ ଡାକ୍ତରଖାନା, ମନ୍ଦିରରେ ବାହାରି ନଥାଏ। ତା ବ୍ୟତୀତ ପାଇଖାନା ମାନଙ୍କରୁ ଆମର ମଇଳା ବାହାରିଥାଏ, ଗୋଶାଳାରୁ ମଇଳା ବାହାରିଥାଏ, ଧାତବ ଆବର୍ଜନା ଗୁଡ଼ିକ ବାହାରିଥାଏ। ଅନେକ ବହୁତ ଆବର୍ଜନା ବାହାରିଥାଏ। ତେବେ ସେହି ଆବର୍ଜନା ଗୁଡ଼ିକ ମଧ୍ୟରୁ କେତେକ ମାଟିରେ ମିଶିଯାଏ, କେତେକ ମାଟିରେ ମିଶି ଯାଇପାରେ ନାହିଁ। ଆବର୍ଜନାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ କ'ଣ? ଆବର୍ଜନାକୁ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଭାଗ ହେଉଛି କେତେକ ଆବର୍ଜନା ଅଛି ମାଟିରେ ମିଶିଯିବ, ଆଉ ଗୋଟେ କେତେ ଅଛି ଯେ ମାଟିରେ ମିଶି ଯାଇପାରିବ ନାହିଁ। କ'ଣ କ'ଣ ମାଟିରେ ମିଶିଯିବ? ଯେପରି କାଗଜ ଟୁକୁଡ଼ା, ପେନସିଲ୍ ଚୋପା, ମାଟି ଦୀପ, ଫୁଲ, ଆମ କଦଳୀ ଚୋପା, ପନିପରିବା ଚୋପା ମାଟିରେ ମିଶି ଯାଇପାରିବ। କିନ୍ତୁ ଆମ ଯେଉଁ ଔଷଧ ଖୋଳପା ଅଛି, ସିରିଞ୍ଜ ଅଛି, ଆମ ଯେଉଁ ପଲିଥିନ୍ ଅଛି, ଏସବୁ ମାଟିରେ ମିଶି ଯାଇପାରିବ ନାହିଁ। ଦିନକୁ ଦିନ ଯେତିକି ଆମ ଜନସଂଖ୍ୟା ବୃଦ୍ଧି ହେଉଛି, ସେତିକି ଆବର୍ଜନା ଆମ ପରିମାଣ ସେତିକି ବଢ଼ି ବଢ଼ି ଚାଲିଛି। ଏହି ଆବର୍ଜନାକୁ ଆମେ, ଆମ ଆବର୍ଜନାର ମୂଳ କାରଣ ହେଉଛି ପଲିଥିନ୍। କିପରି ଆମେ ଆଗକାଳରେ ଦେଖିବା, ଆଗକାଳରେ ଲୋକ ଯେତେବେଳେ ଯାଉଥିଲେ, ସେମାନେ କପଡ଼ା ମୁଣି ଗୋଟେ ଧରିକିରି ଦୋକାନକୁ ଯାଉଥିଲେ। କିନ୍ତୁ ଏବେ ସବୁବେଳେ ପଲିଥିନ୍ରେ ହିଁ ଦୋକାନୀ ମଧ୍ୟ ମାନେ ମଧ୍ୟ ସବୁ ଜିନିଷପତ୍ର ଦେଉଛନ୍ତି। ଆଉ ଏଇ ପଲିଥିନ୍ ହେଉଛି ଆମର ଆବର୍ଜନାର ମୂଳ କାରଣ। ତେଣୁ ଆମେ ପଲିଥିନ୍କୁ ବନ୍ଦ କରିବାକୁ ଚେଷ୍ଟା କରିବା। ପଲିଥିନ୍ ନହେଲେ ଆମେ କିପରି ଆମେ ଆଣିପାରିବା? ହଁ, ଆମେ କପଡ଼ା ମୁନା ଓ କାଗଜ ଠୁଙ୍ଗାରେ ଜିନିଷପତ୍ର ଆଣିପାରିବା ଆଉ ଏ ବି ପଲିଥିନ୍କୁ ଆମେ ବନ୍ଦ କରିପାରିବା।